ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ବି କ୍ରିଏସନକୁ। ସବୁଥର ଭଳି ଏଥର ଅନୁ ଭାଇର ଗପମୁଣିରେ ଏକ ନୂଆ ନିଆରା ଗପ, ସୁନ୍ଦର ଗପଟିଏ। ଗପଟିର ନାଁ ହେଲା ନିର୍ବୁଦ୍ଧିଆ ରାଧୁ ବୁଢ଼ା। ସତରେ ବହୁତ ଭଲ ସୁନ୍ଦର ଗପଟିଏ। ଚାଲନ୍ତୁ ଶୁଣିବା ସେଇ ଗପଟି, ନିର୍ବୁଦ୍ଧିଆ ରାଧୁ ବୁଢ଼ା। ମୁଣ୍ଡରେ ଚିତା ତିଳକ ମାରି, କାନ୍ଧରେ ଧଳା ଗାମୁଛା ଖଣ୍ଡେ ପକାଇ, ହାତରେ ବସ୍ତାନିଟିଏ ଧରି ଆଉ କିଛି ପୋଥି ପୋଥି ଧରି ସେ ବାହାରି ଯାଆନ୍ତି ନନା। ଆଉ ନନା ବସି ପଡ଼ିଲେ ଗାଁ ଲୋକଙ୍କର ରୁଣ୍ଡ ହେଇଯାଆନ୍ତି। ନନାଙ୍କର କୌତୁକିଆ କଥାରେ ଲୋକମାନେ ପୁରା ପାଗଳ। ଭାରି ଭଲ ଲାଗେ ଲୋକମାନଙ୍କୁ ଶୁଣିବାକୁ ନନାଙ୍କର କଥା ଗୁଡ଼ିକ। ହେଲେ ସେମିତି ଦିନେ ନନା ଆସିଥାନ୍ତି ଆଉ ରାଧୁ ବୁଢ଼ାକୁ ଭାରି ଇଚ୍ଛା ହେଲା ନନାଙ୍କ ସହିତ ଟିକେ କଥା ହେବା ପାଇଁ। ନନାକୁ ଡାକିଲା, "ନନା, ନନା, ଆସନ୍ତୁ ଆମ ଘର ଆଡ଼େ।" ନନା କହିଲେ, "ଠିକ୍ ଅଛି, ଯିବା।" ତାପରେ ଏଠୁ ନନାଙ୍କ ପାଇଁ ସେ ଆସନ ପକାଇଦେଲା, ପାଣି ଆଣି ଗୋଡ଼ ଧୋଇଦେଲା। ନନା ତାପରେ ବସିଲେ। କହିଲେ, "ରାଧୁ, ଆଉ କ'ଣ ଖବର? କ'ଣ କହୁଛୁ କହ?" ନନା ପଚାରିଲେ। ରାଧୁ କହିଲା, ମୁଣ୍ଡ ଆଉଁସି ଆଉଁସି କହିଲା, "ଆଉ ନନା, ଗୋଟେ କଥା ପଚାରୁଥିବାର ଥିଲା।" ରାଧୁ ନନା କହିଲେ, "ଆରେ, କ'ଣ ପଚାରିବୁ, ପଚାରେ।" "ନା ମୋ ନନା, ବୟସ ତ ଅଧିକ ହେଇଗଲାଣି, ତ ମୁଁ ଟିକେ ଚାହୁଁଥିଲି କେବେ ମରିବି ଟିକେ ମୋତେ କହିଲେ ଭଲ ହୁଅନ୍ତା।" ନନା ଟିକେ ଧର୍ମ ସଙ୍କଟରେ ପଡ଼ିଲେ। କାହିଁ କାନ ଉଠିଲା ଦିନୁ ସେ ସେମିତି କେହି ପଚାରିବା ଜାଣିନଥିଲେ। ସମସ୍ତେ ଭଲ ମନ୍ଦ ପଚାରନ୍ତି, କିନ୍ତୁ କେହି ମରିବା କଥା କେହି ପଚାରନ୍ତିନି। ଯେହେତୁ ରାଧୁ ବୁଢ଼ା ନିର୍ବୁଦ୍ଧିଆ ରାଧୁ ବୁଢ଼ା, ରାଧୁ ବୁଢ଼ା କହିଲେ ପାଖରେ ତାର କେବଳ ଜଣେ ସ୍ତ୍ରୀ ବୁଢ଼ୀଟିଏ ରହୁ, ବୁଢ଼ୀ ଆଉ ବୁଢ଼ା ଦୁଇ ଜଣ, ତାଙ୍କୁ ନେଇ ସଂସାର। ତ ନନା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ କହିଲେ, "ଯୋଉଦିନ ତୁ ଜହ୍ନ ଘରେ ଦେଖିବୁ ଆଉ ବାହାରେ ଦେଖିବୁ, ସେଇଦିନ ତୁ ମୃତ୍ୟୁ ହବ।" ଏହା କହି ନନା ଚାଲିଗଲେ। ବୁଢ଼ା ମନେ ମନେ ଭାବିଲା, ଆରେ, ଘର ଭିତରେ ଜହ୍ନ ଦେଖିବି କେମିତି? ଜହ୍ନ ଦେଖିବି ଯଦି ବାହାରେ ଦେଖିବି ଜହ୍ନ, ଠିକ ଅଛି, କିନ୍ତୁ ଘରେ ଦେଖିବି କେମିତି? ଏମିତି ଭାବି ରହିଥାଏ। ସେଦିନ ପ୍ରବଳ ବାତ୍ୟା ହେଇଛି। ଯେମିତି ଆମର ଫନି ଭଳିଆ ଗୋଟେ ବଡ଼ ବାତ୍ୟା ହେଇଛି। ସେ ବାତ୍ୟାରେ ବୁଢ଼ାର ଚାଳ ସବୁ ଛପର ଉଡ଼ିଗଲା। ବୁଢ଼ା ଭାବିଲା, ଘର ଭିତରେ ଅଛି, ସେ ରାତି ହେଇଛି, ସିଏ ଆଉ ଜାଣିନି ସେଦିନ ପୂର୍ଣ୍ଣମୀ ବୋଲି। ଦେଖିଲା ଜହ୍ନ ଘର ଭିତରୁ ଦେଖାଗଲା। ବୁଢ଼ା ଭାବିଲା, ଆଜି ମୋର ମୃତ୍ୟୁ ନିଶ୍ଚିନ୍ତ। ତେଣୁ ଯେହେତୁ ତାର ପୁଅ ପୁତୁରା କେହି ନଥିଲେ, ପୁଅ ପାତି କେହି ନଥିଲେ, ତେଣୁ ସିଏ ଭାବିଲା, ମୁଁ ଆଜି ଯାଉଛି। ବୁଢ଼ୀ କହିଲା, ବୁଢ଼ୀ ସବୁ କଥା କହିଲା। କହିଲା, ନନା ତ ଏମିତି କହିଦେଲେ ଆଉ ମୁଁ ଆଜି ମରିଯିବି ଆଉ ମୁଁ ଯାଉଛି, ମଶାଣିକୁ ପଳେଇ ଯିବି। କାହିଁ ମୋତେ କିଏ ନେବା ପାଇଁ ଆସିବ ନ ଆସିବ, ଆଉ କିଏ ଥିଲେ ସିନା ମୋତେ କାନ୍ଧ ଦେବ କି ନେଇକି ମଶାଣିକୁ ପହଞ୍ଚେଇବ। ତେଣୁ ମୁଁ ଆଗତରିଆ ମୁଁ ମଶାଣିକୁ ପଳଉଛି। ସେଇଠି ଯାଇକି ସେ ଗୋଟେ ଗାତ ଟିକେ ଖୋଳିଲା। ଗାତ ଟିକେ ଖୋଳିକି ସେଇଠି ସିଏ ଶୋଇଛି। କହିଲା, ଯେତେବେଳେ ମରିବ ମରିବ। ସେତେବେଳକୁ, ଠିକ ସେତେବେଳକୁ କ'ଣ ହେଇଛି, ଦଳେ ଚୋର ଚୋରି କରିକି ଆଣିକି ତାଙ୍କର ସେଇ ଚୋରି ସମ୍ପତ୍ତିକୁ ଭାଗ ବାଣ୍ଟୁଥିଲେ। ଏଇ ଭିତରେ ବୁଢ଼ା କ'ଣ ହେଇଛି, ବୁଢ଼ାକୁ କାଶ ଆସିଛି। ବୁଢ଼ା ଖାସି ଦେଇଛି, କରି ଖାସି ଦେଇଛି। ଆଉ ସମ୍ଭାଳି ପାରୁନି କାଶ। କାଶକୁ କିଏ ସମ୍ଭାଳି ପାରିଲ? କାଶି ଦେଇଛି। ଚୋରମାନେ ଭାବିଲେ ବୋଧେ ଭୂତ। ଯେହେତୁ ମଶାଣିଟା ନା, ତେଣୁ ଚୋରମାନେ ଭାବିଲେ ଭୂତ। ତେଣୁ ସେମାନେ ସେଇଠୁ ଧାଇଁକି ପଳେଇଲେ। ଜିନିଷପତ୍ର ସବୁ ଛାଡ଼ି ଦେଇକି ଧାଇଁକି ପଳେଇଲେ। ବୁଢ଼ା ଏ ଭିତରେ ସକାଳ ପାଇଲା। ବୁଢ଼ା ଦେଖିଲା ମଲାନି। ବୁଢ଼ା ତାପରେ ଦେଖିଲା ସେ ଚୋରମାନେ କ'ଣ ରଖିଥିଲେ। ଯାଇ ଦେଖିଲା ବେଳକୁ ଗୁଡ଼ାଏ ସୁନା ରୂପା ମୋହର ସବୁ ରଖିଛନ୍ତି। ତାକୁ ସିଏ ଧରିଲା, ଘରକୁ ଚାଲିଲା। ଯାଇକି ବୁଢ଼ୀକି ଦେଖିଲା। ବୁଢ଼ୀ ଡାକିଲା। ବୁଢ଼ୀକି ଦେଖି ବୁଢ଼ାକୁ ଆଶ୍ଚର୍ଯ୍ୟ ହେଇଗଲା। କହିଲା, "ଆରେ, ତମେ ବା ମରିବ ବୋଲି ଯାଇଥିଲ, ପୁଣି ଦେଖାଦେଲ କେମିତି?" କହିଲା, "ନା ନା, ଆରେ, ସବୁ କଥା ସବୁ ଜିନିଷ କହିଲା, ଏଇଆ ଏଇଆ ଘଟଣା ସବୁ।" ବୁଢ଼ୀକୁ ସେଇ ଯୋଉ ସୁନା ରୂପା ଥଳିଟି ଧରେଇଦେଲା। ବୁଢ଼ୀ ଦେଖିଦେଲା ଯେତେବେଳେ ସୁନା ରୂପା, ଭାରି ଖୁସି ହେଇଗଲା। କହିଲା, "ଆରେ ବଢ଼ିଆ ହେଇଛି, ଆଉ ତମେ ବହୁତ ବଢ଼ିଆ ବୁଦ୍ଧି ଟିକେ କଲ। ଯାହା ହଉ, ତମେ ଏମିତି ଥାଅ। ଗୋଟେ କାମ କର, ବୋଧେ ଆଜି ହେଲାନି, କାଲିକି ବୋଧେ ହବ। ତେଣୁ ତମେ କାଲିକି ଯା, ପୁଣି ଆଉଥରେ ମଶାଣିକୁ।" ତା ପରଦିନ ରାତିରେ ପୁଣି ବୁଢ଼ାକୁ ପଠେଇଲା ମଶାଣିକୁ। କାହିଁକି ନା ବୁଢ଼ୀ ନିଶା ଲାଗିଛି ବୁଢ଼ୀକୁ ଯେ ସୁନା ରୂପାର ମୋହ ପାଇଗଲା। କାହିଁ ବହୁତ ଭଲ, ବହୁତ ଗୁଡ଼ିଏ ସୁନା ରୂପା ଆଣିଲା। କହିଲା, "ଆଜି ବି ସେୟା କର।" ବୁଢ଼ା ଯାଇଛି, ସେମିତି ମଶାଣିରେ ବସିଛି। ଏଇ ସମୟରେ ପୁଣି ସେଇ ଚୋର ଦଳ ଆସିଲେ। ଦେଖିଲେ ବୁଢ଼ାକୁ, ବୁଢ଼ା ବସିଛି। ପାଖକୁ ଗଲେ, କହିଲେ, "ଏଇଟା ଆକ୍ଚୁଆଲି ଭୂତ ନା ମଣିଷ?" ଦେଖିଲେ ବୁଢ଼ା, ବୁଢ଼ାକୁ ବାଡ଼େଇଲେ ଦି ଚଟକଣି। ବୁଢ଼ା ଡରି ଡରି ସବୁ କଥା କହିଲା। କହିଲା, "ହଁ।" ଚୋରମାନେ ରାଗିଗଲେ। କହିଲେ, "ଚାଲ, ତୁ ଆମ ହାତରେ ଚୋରି କରିବୁ, ତତେ ନହେଲେ ଆମେ ଛାଡ଼ିବୁ ନାହିଁ।" ତାକୁ ଦୁଇ ଚାରି ଚଟକଣି ପକେଇକି ତାକୁ ନେଇକି ଗଲେ। ଗୋଟେ ଧନୀ ଘର ପାଖକୁ ଗଲେ। ସେଠି ଗୋଟେ ସୁଡ଼ଙ୍ଗ ଖୋଳିଲେ। ଖୋଳିକି ବୁଢ଼ାକୁ କହିଲେ, "ତୁ ଯା ଭିତରକୁ, ସବୁ ଜିନିଷ ନେଇକି ଆସିବୁ। ସବୁ ବଡ଼ ବଡ଼ ଜିନିଷ ଯାହା ଥିବ, ସବୁ ନେଇକି ଆସିବୁ।" ବୁଢ଼ା ଗଲା ଭିତରକୁ। କାହିଁ ଡର, ମାଡ଼ ଖାଇଛି। ଗଲା, ଯଦି ଚାଙ୍ଗୁଡ଼ି, କୁଲା, ଡାଲା, ସବୁ ବଡ଼ ବଡ଼ ଜିନିଷ ଯାହା ସବୁ ଧରିକି ଆସିଲା। ଏମାନେ ଦେଖିକି ପାଟି କଲେ। କହିଲେ, "ତୋରେ ଏଇରା କଣ ଆଣିଛୁ? ଏଇରା କଣ ହବ?" ଚଟକଣି ଦିଟା ଆଉ ପକେଇଲେ। କହିଲେ, "ଯା, ଓଜନିଆ ଜିନିଷ ସବୁ ନେଇକି ଆସିବୁ।" ବୁଢ଼ା ସେଇଠୁ ଗଲା ଭିତରକୁ। ଦେଖିଲା ଶିଳ, ଘୁରୁଣା, ପେସଣା, ଚକି, ଏସବୁ ଜିନିଷ ଯାକ ସବୁ ଧରିକି ଆସିଲା। ଚୋରମାନେ ଦେଖିକି ପୁଣି ରାଗିଲେ ଆଉ। କହିଲେ, "ଦେଖିରି, ଏରା ସବୁ ନେଇକି ଆସିଛୁ, କଣ ହବ?" ଆଉ ଦୁଇ ଚଟକଣି ପକେଇଲେ। କହିଲେ, "ଯା, କଂସା, ପିତ୍ତଳ, ସୁନା, ରୂପା ଯାହା ଥିବ, ଏଇ ସବୁ ଧରିକି ଆସିବୁ।" ବାସ୍, ବୁଢ଼ା ପୁଣି ଗଲା ମନ ଦୁଃଖରେ। ଚାରିପଟ ଯାକ ଖୋଜିଲା, କୋଉଠି କିଛି ପାଇଲାନି। ଦେଖିଲା କାନ୍ଥରେ ଗୋଟେ ଟଙ୍ଗା ହେଇଛି ଢୋଲଟିଏ। ବାସ୍, ସେଇ ଢୋଲକୁ ବାଡ଼େଇଲା। ଡମ୍ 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 କରି ବାଡ଼େଇଲା। ସେଇଠୁ କ'ଣ ହେଲା, ଘର ଲୋକ ଢୋଲର ଶବ୍ଦ ଶୁଣିକି ପଳେଇ ଆସିଲେ, ଉଠି ପଡ଼ିଲେ। ଆସିକି ଦେଖିଲେ ବୁଢ଼ାଟା ଡମ୍ ଡ୍ରମ୍ ଢୋଲଟା ବାଡ଼ଉଛି। ଏମାନେ ଭାବିଲେ ଚୋର, ନିଶ୍ଚୟ ଏଇଟା ଚୋର ବୋଲି ଆଗ ଦି ଚାରି ଚଟକଣି ପକେଇଲେ। ବୁଢ଼ା ପାହାର ଖାଇକି ସତ କଥା କହିଲା ଯେ ଏମିତି ଏମିତି ଚୋରମାନେ ମୋତେ ବାଡ଼େଇକି ଜବରଦସ୍ତ କରି ପଠେଇଛନ୍ତି, ଯାହା ଚୋରି କରିବୁ ବୋଲି। ମୁଁ କିନ୍ତୁ ଚୋର ନୁହେଁ। ଆପଣମାନଙ୍କୁ ଉଠେଇବା ପାଇଁ ମୁଁ ଏଇ ଢୋଲଟି ବାଡ଼େଇଲି। ଦେଖ, ବାହାରେ ଯାଇ ଚୋର ଅଛି, ଚୋରମାନେ ବାହାରେ ଥିବେ। ବାହାରେ ଗଲାବେଳକୁ ଚୋରମାନେ ଯେତେବେଳେ କବାଟ ଖୋଲିବା ଶୁଣିକି ସେମାନେ ଆଉ ଅଛନ୍ତି? ସେମାନେ ପଳେଇଲେ। ତାପରେ ବୁଢ଼ା କଥାକୁ ସତ ଭାବି, ଯେହେତୁ ବୃଦ୍ଧ ଲୋକଟିଏ, ନିଶ୍ଚୟ ସତ କହୁଛି ଭାବିକି ତାକୁ ସେ ଧନୀ ବ୍ୟକ୍ତି କିଛି ଟଙ୍କା ପଇସା ଦେଇକି ତାକୁ ବିଦାୟ କଲେ। ବୁଢ଼ା ସେଇଠୁ ଆସିକି ବୁଢ଼ୀ ପାଖକୁ ପହଞ୍ଚିଲା। ତାକୁ ସେଇ ଟଙ୍କା ପଇସା ଗଣ୍ଡିକ ଧରେଇ ଦେଲା। ବୁଢ଼ୀ ଖୁସି ହେଇଗଲା। କହିଲା, "ଆରେ, ଖୁସି ହଉଛୁ କଣ? ପିଠି ସବୁ ଦରଜ, ଆଉ ଅବସ୍ଥା ନାହିଁ। ମୁଁ ମାଡ଼ ଖାଇକି ମୋର ଅବସ୍ଥା ହାଲ ହୁଲିଆ ପୁରା ଚେଞ୍ଜ ହେଇଯାଇଛି। ଖୋଲିଲା ବେଳକୁ ଦେହ ମୁଣ୍ଡ ପୁରା ମାଡ଼ର ଦାଗ ବସିଛି।" ବୁଢ଼ୀ କହିଲା, ମନେ ମନେ ଟିକେ ଦୁଃଖ, ମନେ ମନେ ଦୁଃଖ ଅନୁଭବ କଲା। କହିଲା, "ଆଉ ଏଥର ଆଉ ଯିବନି। ଆମେ ଯେତିକି ପଇସା ହେଇଗଲା, ବହୁତ ପଇସା ହେଇଗଲା। ଏଥର ଏତିକିରେ ଆମେ ଖାଇ ପିଇକି ଚଳିବା। ଆଉ ତମେ ଯିବନି।" ତାକୁ ସବୁ ଆଉଁସ ଆଉଁସି କରି ତା ଦେହ ମୁଣ୍ଡରେ ମଲମ ମଖମ ସବୁ ଲଗେଇଦେଲା। ବୁଢ଼ା ବୁଢ଼ୀ ବହୁତ ପଇସା ପାଇଯାଇଥିଲେ। ସେଇଥିରେ ଆରାମସେ ଚଳିବାର ସଂକଳ୍ପ ନେଲେ। ବୁଢ଼ୀ କହିଲା, "ଏଇ ଖୁସିରେ ପିଲାଙ୍କୁ ଟିକେ କିଛି ମିଠା ବାଣ୍ଟି ଦେବା।" ମିଠେଇ କିଣିକି ଆଣିକି ପିଲାଙ୍କୁ ବାଣ୍ଟିଲା। ସେତେବେଳକୁ ମୁଁ ଗଲି, କହିଲି, "ମତେ ଟିକେ I ମିଠା ଦବୁନୁ?" ହଁ, ମନା କଲା। କହିଲା, "ନାଇଁ, ତତେ ଦେବିନି। ତୁ ଟା ଚଗଲିଆଟା, ତ ଦେବିନି।" ଏ ଥିଲା ଆଜିର ଗପ, ରାଧୁ ବୁଢ଼ା, ନିର୍ବୁଧିଆ ରାଧୁ ବୁଢ଼ା। ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏହା ଛଡ଼ା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ପାଖରେ ଥିବା ବେଲ୍ ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଏହାଦ୍ୱାରା ଆମେ କରୁଥିବା ପ୍ରତ୍ୟେକଟି ଗପ, ପ୍ରତ୍ୟେକଟି ନୂଆ ନୂଆ ଗପ ଓ କାହାଣୀ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଛି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ, ଆଉ ଏକ ନୂଆ ଗପରେ, ନିଆରା ଗପରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।